କୋଉ କ୍ଲାସରେ ପଢୁଛନ୍ତି? କ୍ଲାସ ଏଇଟରେ। କ୍ଲାସ ଏଇଟରେ ପଢୁଛନ୍ତି ଏବଂ ଏବେ ବହିରେ ପଢିବ ମୁଖ୍ୟମନ୍ତ୍ରୀ ବାପାଙ୍କ ନାଁ ଯେତେବେଳେ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ, ଇଏ ବି ପଢିବେ ଆପଣ, ଇଏ ଜାଣିବେ ଯେତେବେଳେ, ଇଏ ନିଶ୍ଚିତ ଖୁସି ଲାଗିବ। ଆଜ୍ଞା ବହୁତ ଖୁସି ଲାଗିବ। ଜାଣିଥିଲେ ଘରେ କେହି ଆଲୋଚନା କରୁଥିଲେ ବାପା ମୁଖ୍ୟମନ୍ତ୍ରୀ ହେବେ? ନା କୋଉଠି କୋଉଠି ଆପଣ ପଢୁଛନ୍ତି? କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଛନ୍ତି। ସେଠୁ କେହି ସାଙ୍ଗସାଥି ଫୋନ କଲେଣି ଯେ? ଫୋନ ନାହିଁ ତ ଖାଲି ମେସେଜ କରିଛନ୍ତି। ମେସେଜ କରିଛନ୍ତି କଣ ତାଙ୍କୁ ଜବାବ ଦଉଛ? ଆଉ ପାର୍ଟି ମାଗୁଛନ୍ତି। ପାର୍ଟି ମାଗୁଛନ୍ତି? ପାର୍ଟି ହବ? ପାର୍ଟି ଆଉ ସ୍କୁଲ ଖୋଲିଲେ। ତମର ବଡ ଭାଇ ଅଛନ୍ତି ଉପରେ? ଆଜ୍ଞା। ବଡ ଭାଇ କୋଉ କ୍ଲାସରେ ପଢୁଛନ୍ତି? ଇଲେଭେନ୍ଥ। ଇଲେଭେନ୍ଥରେ ପଢୁଛନ୍ତି? ଆଜ୍ଞା। ତମେ ଅଷ୍ଟମ ଶ୍ରେଣୀରେ? ଏଇଟ୍ କ୍ଲାସରେ ପଢୁଛ? ଆଜ୍ଞା। ପରିବାରରୁ ଆଉ କିଏ ପୂର୍ବରୁ? ଆମେ ତମେ ତ ଜୀବନରେ ଦେଖିଥିବ ମୁଖ୍ୟମନ୍ତ୍ରୀ କହିଲେ କେବଳ ନବୀନ ପଟ୍ଟନାୟକ ବୁଝୁଥିଲେ, ଏଥର କିନ୍ତୁ ସେ ପରିବର୍ତ୍ତନ ହେଇଛି, ବିଜେପି ସରକାର ଆସିଛି ଏବଂ ବାପା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଯୋଉଠି ପଚାରେ ଯିବ ମୁଖ୍ୟମନ୍ତ୍ରୀ କିଏ ବୋଲି, ସେତେବେଳେ ବାପା କହିବେ ନା ମୋହନ ମାଝୀ ବୋଲି କହିବେ? ଆଜ୍ଞା। କଣ କହିବେ ମୁଖ୍ୟମନ୍ତ୍ରୀ କିଏ? ଯେତେବେଳେ ସ୍କୁଲରେ ମନେକର ପ୍ରଶ୍ନ ପଚରା ହୁଏ ନା ଯେ ମୁଖ୍ୟମନ୍ତ୍ରୀ କିଏ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ, ସେତେବେଳେ କଣ କହିବ? ଛାତିରେ ଗର୍ବରେ ଛାତି ଫୁଲି ଉଠିବ? ଆଜ୍ଞା। କଣ କହିବେ ଆଉ କଣ କହିବେ? ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।